ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଗତ କିଛି ଦିନ ତଳେ ଓଲିଉଡ଼ର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀପ୍ତିରେଖା ପାଢ଼ୀ ଭୁବନେଶ୍ୱରର ଜଣେ ଶିଳ୍ପପତି ସୌମ୍ୟଙ୍କୁ ବିବାହ କରିଛନ୍ତି। ବାହାଘର ପରେ ସେ ବର୍ତ୍ତମାନ ତାଙ୍କ ଶାଶୁଘରେ ମାନେ ଭୁବନେଶ୍ୱରରେ ରହୁଛନ୍ତି। ଗତକାଲି ସେ ତାଙ୍କର ରିସେପ୍ସନର କିଛି ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଦୀପ୍ତିରେଖା ପାଢ଼ୀଙ୍କ ରିସେପ୍ସନ୍ ବା ବାହାଘରର କିଛି ଫଟୋ, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଦେଖିନଥିବେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଆଉ ତାଙ୍କର ଗୀତଗୁଡ଼ିକ ମଧ୍ୟ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତାଙ୍କ ଗୀତଗୁଡ଼ିକ ମଧ୍ୟ ସବୁ ସୁପର ହିଟ୍ ହୋଇଛି। 200ରୁ ଅଧିକ ଓଡ଼ିଆ ଫିଲ୍ମ ଆଲବମ୍ ଏବଂ ଭଜନ ଗୀତ ଗାଇ ସେ ନମ୍ବର ୱାନ୍ ସିଙ୍ଗର ହୋଇପାରିଛନ୍ତି ବା ତାଙ୍କ ଗୀତର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଦୀପ୍ତିରେଖା ପାଢ଼ୀଙ୍କ ଗୀତଗୁଡ଼ିକ ମଧ୍ୟ ସବୁ ସୁପର ହିଟ୍ ହୋଇପାରିଛି। ଲୋକମାନେ ତାଙ୍କ ଗୀତ ଶୁଣିବାକୁ ଖୁବ୍ ପସନ୍ଦ କରନ୍ତି। ଦୀପ୍ତିରେଖା ପାଢ଼ୀ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି ଆଉ ପୁଣି ଥରେ ଦର୍ଶକମାନଙ୍କୁ ତାଙ୍କ ମିଠା ମିଠା ସ୍ୱରରେ ମିଠା ମିଠା ଗୀତ ମଧ୍ୟ ଶୁଣେଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀ କେମିତି ଲାଗନ୍ତି ବା ତାଙ୍କ ଗୀତଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।